ସେ ଯାତ୍ରା କ'ଣ, ମୋତେ ଯଦି କିଏ ଅଫର୍ ଦେବ ବ୍ଲୁ ଫିଲ୍ମ କରିବା ପାଇଁ ମୁଁ କରିବି। ସନି ଲିଓନ୍ କେମିତି ହେବି ତାହେଲେ? ଆପଣ ଓଡ଼ିଶାରେ ବ୍ଲୁ ଫିଲ୍ମ କରିବେ? କରିବି, ନିଶ୍ଚୟ କରିବେ, ନିଶ୍ଚିନ୍ତ କରିବି। ମୁଁ କହୁଛି ବା, ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ। ଦେଖନ୍ତୁ, ଯାହାର ଗର୍ଲଫ୍ରେଣ୍ଡ ନଥିବ ସେ ତ ଅବଭିୟସଲି ବାଥରୁମ୍କୁ ଯିବ ହ୍ୟାଣ୍ଡଲିଂ କରିବାକୁ, ଖୋଲା କଥାରେ ଭାଇ, ମୋର ଏଥିରେ ଲୁଚା ଛପା ନାହିଁ। ଆଉ ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ଥିବ ସେ କୁଆଡ଼େ ତାକୁ ନେଇକି ଯିବେ, କେଉଁ କିଆବୁଦା, କେଉଁ ବଣ ଜଙ୍ଗଲ ମୂଳ, କିଛି ମାନେ ପଳେଇବେ। ହଁ, ଅବଭିୟସଲି ଓୟୋ ତ ଶସ୍ତା ଅଛି ବୋଧେ 500-600 ପଳେଇବେ, ଓୟୋକୁ ପଳେଇ ଯିବେ ଯାହାର ଗର୍ଲଫ୍ରେଣ୍ଡ ଥିବ। ନହେଲେ ବାରିମୂଳ, କିଆବୁଦା, ସାରୁବୁଦା ଏଇସବୁ ଚାଲିଥିଲା ଆଗ। ଆଗ ଯୁଗରେ ତ ଏସବୁ ନଥିଲା, ଏବେ ଯୁଗରେ ଯେଉଁ ହେଲାଣି ବିଚ୍ ରୋଡ଼ ଉପରେ ବି କିସ୍ କରିଦେଉଛନ୍ତି। ମୁଁ ସେଇ ଜିନିଷ ଗୁଡ଼ାକ ଆଖି ସାମ୍ନାରେ ଦେଖୁଛି। ମୁଁ କହୁଛି ବୋଲି ଲୋକ କହୁଛନ୍ତି ନାରୀ ଜାତି ପାଇଁ କଳଙ୍କ। ଯେଉଁ ନାରୀ ମୁହଁ ଫିଟେଇଲା, ଯେଉଁ ନାରୀ କହିଲା, ଯେଉଁ ନାରୀ ସବୁକିଛି ଦେଖିଲା, ସେଇ ନାରୀ ହେଉଛି ଦୁନିଆ ପାଇଁ ଖରାପ। ଯେଉଁ ଝିଅ ବୋହୂମାନେ ଯେଉଁ ସାଲୁଆର କୁର୍ତ୍ତି ପିନ୍ଧିକି ରାତିରେ ଶୋଇପଡ଼ୁଛନ୍ତି ଟୋକା ପାଖରେ, ସକାଳେ ବାହାରି ଯାଉଛନ୍ତି ଧୋଇ ଧୋଇ ହେଇକି, ସେମାନେ ହେଉଛନ୍ତି ସତୀ ସାବିତ୍ରୀ। ମୁଁ କହିବି ଆପଣ ଯାଉନାହାନ୍ତି ବାଣୀବିହାର ଦେଖିବେ, ଯେଉଁ ମାଇକିନା ମାନଙ୍କର ଘଇତା ସବୁ ବାହାରେ ଅଛନ୍ତି, ସେଇ ମାଇକିନା ମାନେ ସବୁ ଟୋକା ନେଇକି ଯାଉଛନ୍ତି ନା? ଏଇଟା କ'ଣ ମିଛ କଥା? ଏଇଟା କିଏ ଜାଣିନାହାନ୍ତିନି? ସୋସିଆଲ ମିଡ଼ିଆ ଭୁବନେଶ୍ୱର ଲୁଚା ଛପା ଅଛି, ଏଇଟା ସମସ୍ତେ ଦେଖନ୍ତୁ। କିଛି ଫରକ ପଡ଼େନି ମୋତେ ନା, ମୁଁ କାହା କଥା ଦିମାଗରେ ନିଏ। ମୁଁ ସବୁବେଳେ ମୋ ଇଚ୍ଛାରେ କାମ କରେ, ଛୋଟବେଳୁ ଆଜି ପର୍ଯ୍ୟନ୍ତ ସିରିଫ ଆଉ ସିରିଫ ମୋ ମନ ମୁତାବିକ ମୁଁ କାମ କରେ। ମୁଁ କାହା କଥା ଶୁଣେନି, ଏଇଠି ଶୁଣେ, ଏଇଠି ବାହାର କରିଦିଏ। ଆଉ ଯେଉଁ ସାର୍ କହିଲେ ବିବାଦୀୟ ଉପରୁ ଯେତେବେଳେ ଆସିବ, ଆସିଲେ ମୋର କଣଟା ହେଇଯିବ, କଣ୍ଟ୍ରୋଭର୍ସି କରିଦେବେ, କେହି କିଛି ଛୋଡ଼ି ପାରିବେନି ମୋର।